ଛାତ ଉପରକୁ ଜମା କେହି ଆସୁନାହିଁ କି? ଛାତ ଉପରକୁ ଜମା ଆସୁନା ଲୁଗା ଖୁଆ କେ ହଉ କି? ଏଇଟା କ'ଣ ହେଇଛି? ଟିକେ ହେଇଠି ବସି ଯାଆନ୍ତି ଟିକେ। ଛତା ଛିଣ୍ଡେଇ ସାରିଲି ସାଙ୍ଗେ ସାଙ୍ଗେ, କେତେବେଳେ ଛିଡ଼ିଗଲା କହ? ଛତା ଖୋଲା ହେଇଛି ନା ଛିଡ଼ିଗଲା? ଏଇ ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ଛିଡ଼ିଗଲା। ଆଉ କେତେ ଖେଳୁଥିଲା କି? ଆଉ କାହିଁକି ସେ ଛତାକୁ ଛିଡ଼ିଥିଲା? ଆରେ ସେଟାକୁ ତଳକୁ କରିଯା, ସେ ଯେଉଁ ମିଛି ଯା ସେଟାକୁ ଟିକେ ମିଛି ଯା, ସେ ଖାଆନ୍ତୁ ସବୁ। ମଙ୍ଗୁ ହରିକା ଏଇଠି ଅଛନ୍ତି, ଉଠିକି ତାକୁ ସେ ସେ ସବୁ ଦେଇଯାନି, ସେ ସେଠି ହେଇ ବସିଛି, ରକ୍ତ ନାଗିଛି ତା ହାତ ଫାତ। ମିଛି ଯା ମିଛି ଯା, ତାଙ୍କୁ ମିଛି ଯା ପଳେଇବା। ଏଇଠି ଦୁଇଟା ଥୋଇଯା ଉପରେ, ଆହୁରି ଅଛନ୍ତି ସେଇଠି। ତାକୁ ଛାଡ଼େ ପକା ନା।